ହାପି ହେଲ୍ପିଂ ହାର୍ଟ, ଏଇ ଯୋଉ ଅର୍ଗାନାଇଜେସନଟା ଆପଣଙ୍କର କିଏ ମୁଖ୍ୟ ଆଉ କ'ଣ କେମିତି ଆପଣଙ୍କର ଏଇ ଯୋଉ ଇଏରେ? ମୁଁ ତ ଆଗରେ ପକେଇ ଦେଇଛି, ତୁମ ଦେଖିଛି। କେହି ନାହାନ୍ତି, ସମସ୍ତେ ମିଶିକି, କ'ଣ କହିଲେ, ସଂଗଠନ ଚଲେଇଛୁ, ଯାହାର ନାମ ହେଉଛି ହାପି ହେଲ୍ପିଂ। ସମସ୍ତେ ସହଯୋଗ କରୁଛନ୍ତି। ଯେହେତୁ ଖରା ଦିନରେ ଅଛି, ସେଥିପାଇଁ ଆମେ ପତଞ୍ଜଳିର କିଛି ସରବତ ବଣ୍ଟନ କରିବା ଆୟୋଜନ କରୁଛୁ। ଆଉ ଏଇ ଜାଗାଟା ଆମକୁ ଠିକ୍ ଲାଗିଲା, ଯେହେତୁ ନାନୀ ରହୁଛନ୍ତି ଏଇଠି, ଆମର ପତଞ୍ଜଳିର ମୁଖ୍ୟ ଯିଏ ଆଉ ଆମର ଗୁରୁଜୀଙ୍କର ଭଉଣୀ ବି ସିଏ। ସେଥିପାଇଁ ଆମେ ଏଇ ଜାଗାଟାକୁ ଚୟନ କରୁଛୁ। ଏଇ ଅର୍ଗାନାଇଜ ଆପଣଙ୍କୁ ବି ବହୁତ ଏଇ ଅର୍ଗାନାଇଜେସନ କେତେ ବର୍ଷ ହେଲା ଆରମ୍ଭ କଲେଣି ଆଉ ଏଇଭଳିଆ ଯୋଉ ମନୋଭାବ ରହିଛି ଯେ ଏଇଭଳିଆ କେମିତି ଆପଣଙ୍କ ମନରେ ଏଇ ଯୋଉ ଆରମ୍ଭ ହେଲା ଯେ ଏମିତି ଲୋକଙ୍କୁ ପଣା ବଣ୍ଟନ କରିବା? ଏମିତି ତ ବହୁତ ଜଣ ଅଛନ୍ତି, କିନ୍ତୁ ଆପଣଙ୍କ ଭଳିଆ ଯୋଉଟା ହେଲ୍ପିଂ ନେଚର ଜିନିଷ କେମିତି କ୍ରିଏସନ୍ ହେଲା? ବହୁତ ଜଣ ଅଛନ୍ତି, ଠିକ କଥା କହିଲେ, କିନ୍ତୁ ଆମେ ଆଗକୁ ବଢ଼ିଲେ ଅନ୍ୟମାନେ ଆଗକୁ ବଢ଼ିବେ। ସେଥିପାଇଁ ଆମେ ଭାବୁଛୁ ଯେ ଆମେ ଆଗେ ଆଗକୁ ପାଦ ଦବୁ। ଆଉ ଆମର ଅର୍ଗାନାଇଜେସନ ପାଖାପାଖି ହେଇଗଲାଣି, ବର୍ଷେ ପାଖାପାଖି ହେଲାଣି। ଆମର ଚତୁର୍ଥ ପ୍ରୋଗ୍ରାମ ଏଇଟା। ଆମେ ଯେମିତି ବୃଦ୍ଧାଶ୍ରମ ଯାଉଛୁ, ଗୋଶାଳା ଯାଉଛୁ, ଆଉ ପଣା କି ପାଣି ବଣ୍ଟନ କରୁଛୁ, ଆଉ ଅଂଶୁଘାତ ପାଇଁ ବି ଆମେ ସଚେତନ କରୁଛୁ, ଅନ୍ଧ ଅନ୍ଧ ଆଶ୍ରମ ବି ଯାଉଛୁ। ଏଇସବୁ ଆମେ ମିଶିକି କରୁଛୁ ଗୋଟେ। ଲକ୍ଷ୍ୟ କ'ଣ ରହିବ? ଲକ୍ଷ୍ୟ ହେଉଛି ସେବା। ଲକ୍ଷ୍ୟଟା ଅଛି ସେବା ମନୋବୃତ୍ତି ସମସ୍ତଙ୍କ ମନରେ ଜାଗୃତ। ଏଇ ୟୁନିଟ୍ରେ ଆପଣ କେତେ ଜଣ ମିଶିଛନ୍ତି? ଆମର ପାଖାପାଖି 20 ଜଣ ପରେ ଅଛନ୍ତି। ଆଉ ସୁବିଧା ଦେଖି ଆସୁଛନ୍ତି, କେବଳ ଆସିକି ଗଲେଣି। ଆଉ ଏତିକି ଆମେ ଅଛୁ, ଆହୁରି ଆସୁଛନ୍ତି ଭାଇ ଭଉଣୀ। ସୋଶାଲ ୱାର୍କ ଭିତରେ ଆଉ ଏମିତି ଅନ୍ୟାନ୍ୟ ସବୁ ରହିଛି, ବ୍ଲଡ୍ ଡୋନେସନ୍ ଏଇସବୁ କିଛି କରନ୍ତି ନା? ଆଗକୁ ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେରିକା ଲଗେଇବୁ। ବର୍ତ୍ତମାନ ଆମର ବୃଦ୍ଧାଶ୍ରମ ଯାଉଛୁ, ଗୋଶାଳା ଯାଉଛୁ, ଅନ୍ଧମୁଖ ମାନଙ୍କ ପାଖରେ ପହଞ୍ଚୁଛୁ। ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁନା? ବୃକ୍ଷରୋପଣ ନେକ୍ସଟ ପ୍ରୋଗ୍ରାମ, ଆମର ବୃକ୍ଷରୋପଣ ରହିବ ନେକ୍ସଟ ପ୍ରୋଗ୍ରାମଟା। ନେକ୍ସଟ ସଣ୍ଡେ ଆମେ ନିହାତି କରିବୁ ବୋଲି ଭାବୁଛୁ। ଆଉ ବର୍ତ୍ତମାନ ଆଜି ପାଇଁ ତ ପଣା ବଣ୍ଟନ ରଖିଛୁ, ଯେହେତୁ ସ୍ପେଶାଲ ଆମର ହେଉଛି ସ୍ୱଦେଶୀ ଆଉ ପତଞ୍ଜଳିର ପଣା, ପଣା ସରବତ। ସ୍ପେଶାଲି ବହୁତ ଲୋକ ଦହି କରିବା ଭିତରେ ଆପଣ ପତଞ୍ଜଳିରୁ ଏଇଭଳିଆ ଲୋକଙ୍କୁ ହେଲ୍ଥ ପାଇଁ ବହୁତ ଉପକାର ସେଇ ଜିନିଷ ଆଣି ଏଠି ଲୋକଙ୍କୁ ସେବା ଦେଉଛନ୍ତି, କ'ଣ ଭାବୁଛନ୍ତି? ନାଇଁ, ଦହି ପଣା ତ ଆକ୍ଚୁଆଲି ଭଲ ଜିନିଷଟା, ଦହି ପଣା ପିଇବା କଥା। କିନ୍ତୁ ଆମର ସରବତ ରେଡ଼ିମେଡ଼ ହେଇକି ଆମର ଆସୁଛି ଯେହେତୁ ପତଞ୍ଜଳିର, ସେଥିପାଇଁ ଆମେ ଏଇଟା ସୁବିଧା ବୋଲି ଭାବୁଛୁ। କ'ଣ ମେସେଜ ରହିବ ଆପଣ ସୋସାଇଟି? ସୋସାଇଟି ମେସେଜ ରହିବ ଯେ ଦେଖନ୍ତୁ, କେତେ ରାସ୍ତାଘାଟରେ ଆମର କେତେ ଶୋଷିଲା ମାନେ ଯାଉଛନ୍ତି, ହାତ ମାନେ ପାଣି ବୋଟଲ ହଉ କି ହାତରେ ଟିକେ ଛତା ଧରନ୍ତୁ ବା ଓଦା ଗାମୁଛା ନିଅନ୍ତୁ। ଆଉ ଏମିତି ଯେକୌଣସି ଯେତିକି ସୁବିଧା ହେଉଛି ଆପଣଙ୍କ ଦ୍ୱାରା, ସେତିକି ଆପଣ ପାଣି ବା ପଣା ବଣ୍ଟନ କରନ୍ତୁ। ନାଇଁ, ଆପଣଙ୍କର ଏଇଭଳିଆ ଯୋଉଟା ସର୍ଭିସ୍ ଦେଉଛନ୍ତି, ବିଏମ୍ସି ତରଫରୁ ତ ବହୁତ ଦିଅନ୍ତି, କିନ୍ତୁ ଆପଣଙ୍କର ଏଇଭଳିଆ କାର୍ଯ୍ୟକ୍ରମ କେତେ ଦିନ ଚାଲୁ ଚାଲୁ? ଆମର ଏ ପାଣି ବଣ୍ଟନ ତ ଖରାଦିନ ସାରା ଚାଲିବ, ପାଣି ଆଉ ପଣା। ଆଉ ଅନ୍ୟ କାର୍ଯ୍ୟକ୍ରମ ତ ମୁଁ କହିଲି ଆପଣଙ୍କୁ, ଯେମିତି ଅନ୍ଧମାନଙ୍କ ପାଖରେ ପହଞ୍ଚିବା, ଏଇସବୁ କାର୍ଯ୍ୟକ୍ରମ ଆମେ ଚାଲିବ। ଏଇଟା ଆପଣ ନିଜେ ଅର୍ଗାନାଇଜେସନ କରନ୍ତି ନା କିଛି ସରକାରଙ୍କୁ ସାହାଯ୍ୟ ବି? କୋଉଠି ସାହାଯ୍ୟ ଆସିଲେ ଟିମ୍ ମେମ୍ବର ମାନେ ଗୋଟେ ଚଲେଇଛୁ, ମାନେ ଅର୍ଗାନାଇଜେସନ ଚଲେଇଛୁ। ସମସ୍ତଙ୍କ ସହଯୋଗ